ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଯାହାକୁ କି ଏକ ପବିତ୍ର ଦିବସ ରୂପେ ପାଳନ କରାଯାଏ। ଆଜିକା ଦିନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଭଉଣୀଠାରୁ ଭାଇ ରାକ୍ଷୀ ବାନ୍ଧି ତାକୁ ସାରା ଜୀବନ ସୁରକ୍ଷା ଦେବା ସହିତ ତାର ସବୁଦିନର ସୁଖ ଦୁଃଖର ସାଥୀ ହେବା ପାଇଁ ମଧ୍ୟ କଥା ଦେଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଏମିତି କିଛି ଘଟିଛି ସବ୍ୟସାଚୀଙ୍କ ଘରେ। ନୂଆ ବିବାହ କରିଥିବା ସବ୍ୟସାଚୀ ହିରୋଇନ୍ ଅର୍ଚ୍ଚିତାଙ୍କୁ ବାହା ହୋଇଥିଲେ। ତ ଆଜି ସେଇ ଅର୍ଚ୍ଚିତାଙ୍କ ଭଉଣୀମାନେ ତାଙ୍କ ଘରେ ଆସି ପହଞ୍ଚିଛନ୍ତି, ଆଉ ସବ୍ୟସାଚୀଙ୍କୁ ରାକ୍ଷୀ ବାନ୍ଧି ତାଙ୍କ ହାତ ଫୁଲ୍ କରିଦେଇଥିବା ଦେଖାଯାଉଛନ୍ତି ସୋସିଆଲ ମିଡ଼ିଆରେ। ତେବେ ଶାଳୀମାନେ ଆସି ପହଞ୍ଚିଛନ୍ତି ସବ୍ୟଙ୍କ ଘରେ। ସବ୍ୟସାଚୀଙ୍କୁ ରାକ୍ଷୀ ବାନ୍ଧି ତାଙ୍କ ସହିତ ଧୁମ୍ଧାମ୍ରେ ଭାଇଙ୍କୁ ପୂଜା କରିବା ସହିତ ଖୁବ୍ ମଜାମସ୍ତି କରିବା ପାଇଁ। ତ ଆଜି ହିରୋ ସବ୍ୟସାଚୀଙ୍କୁ ତାଙ୍କର ଭଉଣୀମାନେ ରାକ୍ଷୀ ବାନ୍ଧି ଖୁବ୍ ଧୁମ୍ଧାମ୍ରେ ହାପି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି। ଏହା ସହିତ ବହୁତ ଗୁଡ଼ାଏ ମିଠା ଖାଇ ଖୁବ୍ ମଜାମସ୍ତି କରି ଖୁବ୍ ଫଟୋ ଉଠାଇ ସେ ନିଜ ସୋସିଆଲ ମିଡ଼ିଆରେ ଏସବୁ ସେୟାର କରୁଛନ୍ତି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଖାଲି ଅର୍ଚ୍ଚିତାଙ୍କ ଭଉଣୀମାନେ ନୁହେଁ, ଆଜି ହିରୋଇନ୍ ଅର୍ଚ୍ଚିତା ମଧ୍ୟ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଖୁବ୍ ଧୁମ୍ଧାମ୍ରେ ଏ ଫଟୋ ଗୁଡ଼ାକ ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଏଠି ଆପଣ ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କର ପବିତ୍ର ବନ୍ଧନର ପର୍ବ। ଆଉ ଏଇ ବର୍ଷ ରାକ୍ଷୀରେ ଭାଇ ଭଉଣୀ ପରସ୍ପର ପାଖରେ ଥାନ୍ତୁ ବା ଦୂରରେ, ସେ ବନ୍ଧନ ଯେତିକି ମିଠା ଥିଲା ସେତିକି ମିଠା ହିଁ ରହିବ। ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଶା କରୁଛୁ ଆପଣ ଆଜି ବହୁତ ଖୁସିରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।